ଶାଳବଣ ସିଦ୍ଧେଶ୍ୱର ମନ୍ଦିରର 24ତମ ବାର୍ଷିକ ଉତ୍ସବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଶାଳବଣ ସିଦ୍ଧେଶ୍ୱର ମନ୍ଦିରର 24ତମ ବାର୍ଷିକ ଉତ୍ସବ ଆଜି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିରର ବାର୍ଷିକ ଆୟ ବ୍ୟୟର ହିସାବ ସହିତ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଛି। ଆଖପାଖ 25 ଖଣ୍ଡ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିବା ବେଳେ ଏହି ଅବସରରେ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ସଭାପତି ଚୋହନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଉପଦେଷ୍ଟା ଶିବପ୍ରସାଦ ପଟ୍ଟନାୟକ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ଉପସଭାପତି ରାମହରି ପଣ୍ଡା, ମହେଶ୍ୱର ପଣ୍ଡା, ରାମକୃଷ୍ଣ ପଣ୍ଡା ପ୍ରମୁଖ ବହୁ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆମର ବାର୍ଷିକ ଆୟ ବ୍ୟୟ ହିସାବ ବୁଝାଗଲା। ବାର୍ଷିକରେ କେତେ ଆୟ ହେଉଛି, ଗ୍ୟାସ୍ ଖର୍ଚ୍ଚ କେତେ, ରାଇସିନ୍ କେତେ, ବାକି ଏସବୁ ଆମର ଟୋଟାଲି ବାର୍ଷିକ ଆୟ 12 ମାସ ଯାକର ଆୟ ବ୍ୟୟ ବୁଝା ହେଲା। ତା ସହିତ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ପ୍ରାୟ 500 ଲୋକ ପାଇଁ ହେଇଥିଲା ଆଉ ସମସ୍ତେ ଖୁସି ସହିତ ପ୍ରସାଦ ସେବନ କଲେ। ପ୍ରତିବର୍ଷ ଏପରି ହୁଏ। ଏଇଟା ହେଲା ଆମର ଆଜି ଚତୁର୍ବିଂଶତମ ଅଧ୍ୟାୟ, ଏ ଚତୁର୍ବିଂଶତମ ବାର୍ଷିକ ଉତ୍ସବ। 25 ଖଣ୍ଡ ଗାଁର ଏଠି ମନ୍ଦିର। 25 ଖଣ୍ଡ ଭିତରେ ଆମେ କ'ଣ କରୁ, ଏ କାର୍ତ୍ତିକ ମାସ ଆସିଲେ ନାମ ପରିକ୍ରମା କରୁ। ନାମ ପରିକ୍ରମାରେ କିଛି ନହେଲେ ଆମେ ଲକ୍ଷ ଟଙ୍କା ପ୍ରାୟ ନାମ ପରିକ୍ରମାରେ ପାଉ। ତା ସହିତ ଚାଉଳ ମଧ୍ୟ 50 ବସ୍ତା ପାଉ। ବାକି ବାର୍ଷିକ ଧାନ ଆଦାୟ ହୁଏ। ବାର୍ଷିକ ଧାନ ମଧ୍ୟ ବର୍ଷକୁ 100 ବସ୍ତା ଖଣ୍ଡେ ସେ ବାବଦରେ ପାଉ। ଏମିତି ସବୁ ମାଗାଯାଚ କରି ତାର ଆଦାୟ କରି ମୋ ଅନୁଷ୍ଠାନ ଚାଲିଛି ଆଉ।